ଭାବରେ ଏଥିପାଇଁ ଯେପକ ଥିଲାପକ ଥିଲା ତାଙ୍କୁ ଚାଳିଶ ପଇଁଚାଳିଶ କରିବା ଅସମ୍ଭବ ତୃତୀୟତଃ ତାଙ୍କ ବାବଦରେ କହିବା ଗୋଟେ ଲୋଭ ଲୋଭ ଲୋଭଟା ସମ୍ବରଣ କରିହୁଏ ଭାରତବର୍ଷ ଭାରତବର୍ଷ ବାହାରେ ପର୍ଯ୍ୟାୟରେ ବି ଭଗବାନଙ୍କ ଭୟରୁ ଆର୍ଥିକ ଭାବେ କିଛି କହିବା ମୋତେ ସୁଯୋଗ ମିଳେ আরম করবে গান্ধী কথা অনন্ত গান্ধী চর্চা অনন্ত গান্ধী হরি অনন্ত হরি কথা অনন্ত সেভাবে গান্ধী অনন্ত গান্ধী সে অনন্ত ছোট বিদ্য রাখা কঠিন দ্বিতীয় তৃতীয়ভাবে প্রশ্নটি উঠে

କିନ୍ତୁ ଗାନ୍ଧୀ ମୋତେ ଆକର୍ଷଣ କରିଥିଲେ ଯେତେବେଳେ ଆରମ୍ଭ କରୁଥିଲେ ପଢ଼ିବା ଗୋଟେ ଅନନ୍ୟ ଆକର୍ଷଣ ମୋତେ ଜାଣୁଥିଲି ଆଜି ଯେତେବେଳେ ମୁଁ ଷୋହଳ ବର୍ଷ ପଛକୁ ଯିବି ଜବାହରଲାଲ ବିଶ୍ୱବିଦ୍ୟାଳୟ ଆଜି ମୋର ମନେ ପଡ଼େ ସେ ଗୋଟେ ଅନନ୍ୟ ଆକର୍ଷଣ ଆଉ ସମ୍ଭବତଃ ମିଲତିରେ ଗୋଟେ ସଞ୍ଜୟ ତାଙ୍କୁ ପଢ଼ିବା ଜାଣିବା ଥିଲା ସେ ଗୋଟେ ଆବରି ବସିଥିଲେ ଏବଂ ଯେଉଁଭଳି ଭାବରେ ସେ ମୋତେ ଆବରି ବସିଥିଲେ ଆଜି ମଧ୍ୟ ଆବରି ବସିଥିଲେ ଆଜି ଗାନ୍ଧୀ ଯଦି କୌଣସି ଜାଗାରେ ଭାରତବର୍ଷରେ ଗାନ୍ଧି କେଉଁଠି ପହଞ୍ଚିଥିଲେ যদি মতে সুযোগ মিলে গান্ধী ঝাৰচুগুড়া আছিলে মাননীয় শ্ৰীগতন ছাৰণ্য মানে গোটেই নিৰ্দেশ দিলে ঝাৰচুগুড়া আচাৰ আগতে আকৰ্শ গান্ধী তাক আছিলে তোমাৰ আৰম্ভ কৰিব গান্ধী বিষয় মোহন দাসৰ মহা গোটেই ব্য়পক পৰিচৰ ভিতৰত আপোনাৰ দেখিব মোহন দাস গোটেই শব্দ মোহন হেলে গোটেই